ଏଠାରେ ନଜର ପକାନ୍ତୁ ଏହି ରାସ୍ତା ଉପରେ। ବର୍ଷାରେ କିଭଳି ବେହାଲ ହୋଇଛି ଏହି ରାସ୍ତା, ଆଉ ଏହି ରାସ୍ତା ଦେଇ ଯାଉଛନ୍ତି ଚାନ୍ଦବାଲି ବାସିନ୍ଦା। ସରକାରୀ ସ୍ତରରେ ରାସ୍ତାର ମରାମତି କରାଯାଉନଥିବାରୁ ଏହି ରାସ୍ତା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ଚାନ୍ଦବାଲିରେ ପୂର୍ତ୍ତ ବିଭାଗ ଅଫିସ ଥିବାବେଳେ ଏଠାରେ ବିଭାଗୀୟ କାର୍ଯ୍ୟନିର୍ବାହୀ ଅଫିସକୁ ଆସୁନଥିବାରୁ ରାସ୍ତାର ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ଏହା ସହ ପୂର୍ତ୍ତ ବିଭାଗ କେତେକ ଅସାଧୁ ଠିକାଦାରକୁ ମାଧ୍ୟମ କରି କେବଳ ଲୋକ ଦେଖାଣିଆ ମରାମତି କରିଦେଇ ଲକ୍ଷ ଲକ୍ଷ ଠକି ନେଉଥିବାର ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଅସରାଏ ବର୍ଷା ହେଲେ କଥା ସରିଲା। ଏହା ସହ ବର୍ଷା ପାଣି ନିଷ୍କାସନ ପାଇଁ ନର୍ଦ୍ଦମା ନଥିବାରୁ ମୁଖ୍ୟ ରାସ୍ତାରେ ପାଣି ଜମି ରହୁଛି। ରୋଡ୍ ଖାଲ ଢିପ ଅଧିକ ଅଛି। ରୋଡ୍ ଆମେ ସାଇକେଲ ନେଇକି ଯାଉଛୁ ନା କଲେଜ ସବୁବେଳେ ପାଇଁ, ଆଉ ବହୁତ ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ବେସିକାଲି ବଡ଼ ବଡ଼ ଗାଡ଼ି ଯେତେବେଳେ ଯାଉଛି ପାଣି ମାନେ ଛିଟକାଟା ଦେଉଛି, ଯେତେବେଳେ ଉପରେ ପଡ଼ୁଛି ବହୁତ ପ୍ରୋବ୍ଲେମ ତ ରୋଡ୍ ଉପରେ ହେଉଛି ନା। ସ୍କୁଲ ଛୁଆ ପ୍ରାୟ ସମୟରେ ବଡ଼ ବଡ଼ ଖାଲରେ ପଡ଼ିକି ବର୍ତ୍ତମାନ ପଡ଼ି ଯାଉଛନ୍ତି ପାଣି କାଦୁଅରେ। ତାପରେ ଗାଡ଼ି ଗୋଟେ ଗଲାବେଳକୁ ପାଣି ଛିଟିଆ ମାରିଲା ବେଳେ କୌଣସି ଭଦ୍ରଲୋକ ଗଲେ ତାଙ୍କ ଲୁଗାପଟା ବି ଖରାପ ହୋଇଯାଉଛି। ଗାଡ଼ି ଚଲାଇବା ପାଇଁ ଆମକୁ ବହୁତ ତକଲିଫ ହେଉଛି। ବାଡ଼ାବାଡ଼ି ବି ବେଳେବେଳେ ହେଇକି ପଡ଼ି ଯାଉଛନ୍ତି। ଏହିସବୁ ବହୁତ ଛୋଟଗୋଟିଆ ଦୁର୍ଘଟଣା ବହୁତ ସମୟ ହେଉଛି। ଯେଉଁ ଦୁର୍ଦିନ ଅବସ୍ଥା ଯେଉଁ ଚାନ୍ଦବାଲିରେ, ଆଉ ମରାମତି ଠିକ୍ସେ ହେଉନି। ଆମର ଏଠି ଯେଉଁ ସବୁ ରହିଲେ ସ୍ଥାନୀୟ ନେତାମାନେ, ଏମାନଙ୍କର ବି କାହିଁ ଠିକ୍ କେୟାର ଠିକ୍ସେ ନେଉନାହାନ୍ତି, ଆଉ ଏଭଳି ବହୁତ କଷ୍ଟରେ ଯାଇବା ଆସିବାକୁ ପଡ଼ୁଛି ଆଉ। ରାସ୍ତା ସମ୍ପ୍ରସାରଣରେ ଚାନ୍ଦବାଲିର ସରକାରୀ ଜମିକୁ ଅବରୋଧ କରାଯାଇଥିବାରୁ ରାସ୍ତା କାମରେ ବାଧା ଉପୁଜୁଥିବା କଥାକୁ ସ୍ୱୀକାର କରିଛନ୍ତି ଅତିରିକ୍ତ ତହସିଲଦାର। ଭଦ୍ରକ ଜିଲ୍ଲାର ଭଦ୍ରକ ଚାନ୍ଦବାଲି ରାସ୍ତା 10 ବର୍ଷ ମଧ୍ୟରେ 10 ଥର ଟେଣ୍ଡର ହୋଇଥିବା ବେଳେ କେତେକ କମ୍ପାନୀ ଅଧାରୁ କାମ ବନ୍ଦ କରିଦେଉଥିବାରୁ ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା। ଏହି ରାସ୍ତାର ବିପର୍ଯ୍ୟସ୍ତ ଅବସ୍ଥାକୁ ଦେଖି ସ୍ଥାନୀୟ ବିଜେପି କର୍ମୀ ବିକ୍ଷୋଭ କରିବା ସହ ଏହି ରାସ୍ତାରେ ଧାନ ତଳି ରୋପଣ କରିଥିଲେ। ବଜାର ଭିତର ରାସ୍ତାର ଯେଉଁ ଦୁରାବସ୍ଥା, ଏ କଥା ସ୍ଥାନୀୟ ବିଧାୟକ ବା ସ୍ଥାନୀୟ ପ୍ରଶାସନ ଏ ସରକାର ଦୃଷ୍ଟିଗୋଚର କରୁନାହାନ୍ତି ବା କର୍ଣ୍ଣପାତ ବି କରୁନାହାନ୍ତି। ଆମ ତରଫରୁ ଦାବି ବି ରହୁଛି ତୁରନ୍ତ ଚାନ୍ଦବାଲି ଭଦ୍ରକ ରାସ୍ତାକୁ ଠିକ୍ ଭାବରେ ରିପେୟାରିଂ କରାଯାଉ। କେତେ ଲ୍ୟାଣ୍ଡରେ ଅନସେଟଲ୍ ହେଇକି ପଡ଼ି ରହିଛି, ତା ପାଇଁ ମୁଁ ଯଥାଶୀଘ୍ର ଷ୍ଟେପ୍ ନେଉଛି ଏଇଟା ସେଟଲ୍ କରିବା ପାଇଁ। ଆଶା କରୁଛି ମାସେ ଭିତରେ ସବୁ କମ୍ପ୍ଲିଟ୍ ହୋଇଯିବ। କମ୍ପ୍ଲିଟ୍ ହେଲା ପରେ ଶୀଘ୍ର ରୋଡ୍ କାମ ଆରମ୍ଭ ହେବ ବୋଲି ମୁଁ ଆଶା କରୁଛି। ତେବେ ଏହି ମୁଖ୍ୟ ରାସ୍ତା ଉପରେ ସରକାରଙ୍କର କେବେ ନଜର ପଡୁଛି ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।